ମୋ ନାଁ ସୁଭାଷ ଚନ୍ଦ୍ର ନାୟକ, ସେକ୍ରେଟାରୀ ସର୍ଭିସ କରୁଥିଲି। 15 ରିଟାୟାର କଲି, 75 ବର୍ଷ। ଆଉ ଓଡିଶା ସାରା ହନୁମାନ ଚାଳିଶା ସୁନ୍ଦରକାଣ୍ଡ କାନରେ ବାଜିଲେ ମୁଁ ଗୋଟେ ପାଗଳ। କେମିତି ହବ କଣ ହବ ଏ କରେ। ଆଉ ଭାଇ ମୋର ବଡ ଭାଇ ମତେ ହନୁମାନ ନାନ୍ଦିରେ ନିଆଁ ଲଗେଇଦେଲେ। ମୁଁ ଡେଉଁଛି ଚାଲିଛି, ହାତ ହଉଛି, ବହୁତ ଆନନ୍ଦ ଲାଗୁଛି। ଆଉ କୋଉ ଜନ୍ମ ପୁଣ୍ୟ ଥିଲା ଆପଣଙ୍କ ସକାଶେ ଆଜି ଗୋଟେ 140 ପ୍ଲସ ସୁନ୍ଦରକାଣ୍ଡ ଭାଗନ ଭାଗ୍ୟ ମିଳିଲା। ନିଜେ ଯାଆନ୍ତି ଭକ୍ତି ମାର୍ଗ ସହ ଆପଣ ନିଜକୁ ସମର୍ପଣ କରିଦିଅନ୍ତି। ଆଉ ଆଜି ଏଠି ମଧ୍ୟ ଆଜି ଆପଣ ନିଜେ ଭକ୍ତି ମାର୍ଗରେ ଆପଣ ନିଜକୁ ନିୟୋଜିତ କରିଦେଇଛନ୍ତି, ନିମଜ୍ଜିତ କରିଦେଇଛନ୍ତି। କଣ କହିବେ? ନାଇଁ ମୁଁ ପର୍ବ ଦାସ ଏତେ କଥା କହିପାରିନି। ମୁଁ ସମୁଦ୍ର ଗୋଟେ ଜଳ କଣା ଭଳିଆ। ତେଣୁ କାନରେ ବାଜିଲେ ମୁଁ ତ କହିଲି ଟିକେ ଆଗରୁ ପାଗଳ ଭଳିଆ ହେଇଯାଏ। କେମିତି ହବ ଭଲରେ ହବ ସବୁରେ ହବ ପ୍ରଭୁ ହବନି। ତୁଣଟା କାମ କରୁନି ମାନୁନି, ସେଇଥିପାଇଁ ଡେଇଁଛି, ନାଚୁଛି, ପୂଜା ପାଠରେ ଆନନ୍ଦ ପାଉଛି। ସେଇଠୁ ବହୁତ ଆନନ୍ଦ ମିଳୁଛି। ଆଜି ଜୀବନ କାଲିକି ନାହିଁ। ଆଉ ଏ ଜନ୍ମ ପାଇପାରିବୁ କିଏ କହିପାରିବ? ତେଣୁ ପାଇଛି କ୍ୟାପିଟାଲ ଘର ମୋର ନେଇପାରିବି କି? ଏ ପୁଣ୍ୟଟା ଯିବ। ତେଣୁ ସେଇ ସେବା କରୁଛି, ଚାଲିଛି ପ୍ରଭୁଙ୍କ ଇଏରେ ନିୟୋଜିତ ରହିଛି। ଆଉ ଭାଇନାଙ୍କୁ କଥା ହେଇଥିଲୁ, ଗୋଟେ ବ୍ୟାନର କରିବି, ଫୋନ ନମ୍ବର ଦେବି, ଯୋଗାଯୋଗ ପାଇଁ ଲେଖିବି। ପିଲାଙ୍କର ସେକେଣ୍ଡ ସେପରେଟ ଆମେ ସ୍କୁଲକୁ କହୁଛୁ, କିନ୍ତୁ ଗୁଡାଏ ପିଲା କ୍ୟାପିଂ ହଉଛି। ଏମିତି କଲେ ବହୁତ ଲୋକଙ୍କର ଆକୃଷ୍ଟ ହେବେ। ସେଗୁଡା ବି ଆମେ କରୁଛୁ। ପ୍ରଭାକର ନିଶ୍ଚୟ ଏଇଠି ଲକ୍ଷ୍ମୀ ସାଗର କଲମରେ ରହୁଛି। ଆଜି ମୌନି ଅମାବାସ୍ୟା, ଏଇ ଉପଲକ୍ଷେ ଆମ ଲକ୍ଷ୍ମୀ ସାଗର ବ୍ରାହ୍ମଣୀୟ ଜଙ୍ଗଲରେ ସୁନ୍ଦରକାଣ୍ଡ ଆଉ ହନୁମାନ ଚାଳିଶା ପାଠ କରାହୋଇଛି। ଆଉ ସମସ୍ତେ ଆସିଛନ୍ତି, ବହୁତ ଲୋକ ପାର୍ଟିସିପେଟ କରିଛନ୍ତି। ଆମର ଏଇଟା ଗୋଟେ ପବିତ୍ର ଦିନ। ଏଇ ଅବସରରେ ଆମେମାନେ ଭାରି ଖୁସି। ହନୁମାନ ଏବଂ ରାମଙ୍କର ଭଜନ ଶୁଣି ସମସ୍ତେ ଆପ୍ୟାୟିତ। ସମସ୍ତଙ୍କୁ ଧନ୍ୟବାଦ। ଆଜି ଆପଣ ଏଇ ହନୁମାନ ଚାଳିଶା କେତେ ଜଣ ସଦସ୍ୟ ଆସିକି ଯୋଗ ଦେଇଛନ୍ତି, ଯାହାକି ହନୁମାନ ଚାଳିଶା? ହଁ, ଶତାଧିକ ଲୋକ ଆସିଛନ୍ତି। ଆହୁରି ବହୁତ ଲୋକ ଏବେ ଆସିବେ, ଆହୁରି ଅଛନ୍ତି। ସକାଳୁ 108 ହନୁମାନ ଚାଳିଶା ହେଲା। ତାପରେ ସୁନ୍ଦରକାଣ୍ଡ ପାଠ ପଢା ହେଲା। ସୁନ୍ଦରକାଣ୍ଡ ପାଠ ଚାଲିଛି, ସରିଯିବ ଏବେ ଆଉ ପଶିବା ପରେ। ତାପରେ ଭଜନ ସମାରୋହ ହବ। ଭଲ ଦିନ, ଗୋଟେ ଶୁଭ ଦିନ ପାଇଁ ଦେଖିକି ଆଜି ଆମର ମନ୍ଦିର ପ୍ରାଙ୍ଗଣରେ ଲକ୍ଷ୍ମୀ ସାଗର ରାମ ମନ୍ଦିର ପ୍ରାଙ୍ଗଣରେ ଇଏ କରାଯାଉଛି। ଏଥିପାଇଁ ବହୁତ ଲୋକ ଆନନ୍ଦିତ। ଆଉ ସମସ୍ତେ ଖୁସି, ରାତିରେ ସମସ୍ତେ ଲାଗିଛନ୍ତି। ଏଇଟା ଗୋଟେ ଆମ କଲୋନୀରେ ଗୋଟେ ଗର୍ବ। ଆମେ ସମସ୍ତେ ଭାରି ଖୁସି। ଏକୁ ଆୟୋଜନ କରିଛନ୍ତି, ଯାହା ହଉ ସମସ୍ତେ ମିଶି କରିଛନ୍ତି, ସହଯୋଗ କରୁଛନ୍ତି। ଆଉ ଏଥିପାଇଁ ଧନ୍ୟବାଦ। ଆପଣଙ୍କର ଟିଭି କି ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦଉଛି। କଣ କହିବେ ଆଜିକା ଇଏରେ ପିଲାମାନେ ପରିବାରକୁ ଭଗବାନ ପ୍ରତି ବହୁତ ଆକୃଷ୍ଟ ହେବେ। ଭକ୍ତି ଭାବନା କମିଗଲାଣି? କିଛି ପରସେଣ୍ଟ ଲୋକ ଆସୁଛନ୍ତି ଯେତେବେଳେ ଗ୍ୟାଦରିଂ, ଏବେ ଆଉ ଲୋକ ପ୍ରତି ଭକ୍ତି ଭାବ ଜମା କମି ନାହିଁ। ଏବେ ବହୁତ ଆସ୍ତେ ଦିନକୁ ଦିନ ବହୁତ ଲୋକ ବହୁତ ସମ୍ପୃକ୍ତ ହଉଛନ୍ତି, ବହୁତ ଲୋକ ଆସୁଛନ୍ତି। ଆନନ୍ଦ। ମୋର 40 ବର୍ଷର ଅଭିଜ୍ଞତା ଏଇ ସୁନ୍ଦରକାଣ୍ଡ ପାଠରେ। ବିଭିନ୍ନ ଭୁବନେଶ୍ୱର ସବୁ ମନ୍ଦିରରେ ମୁଁ ପାଠ କରେ। ଗୀତା ପାଠ, ଆଉ ବାକି ଚଣ୍ଡୀ ପାଠ, ଆଉ ସୁନ୍ଦରକାଣ୍ଡ ପାଠ, ଏସବୁ ଆମର ଅଭ୍ୟାସଗତ। ଆମେ ବହୁତ ଯୁବ ସମାଜକୁ ଆମେ ସମ୍ପୃକ୍ତ କରିଛୁ। ସମସ୍ତେ ଆସି ପାର୍ଟିସିପେଟ କରୁଛନ୍ତି। ଏଇଟା ବହୁତ ଆନନ୍ଦ ଜିନିଷ। ଇଏ ଆନନ୍ଦମୟତା ସବୁବେଳେ ବଜାୟ ରହୁ, ଏଥିରେ ଶୁଭକାମନା।